Hello, hi friends. Good evening friends. Santosh Kumar Mishra. Om Block को आपन स्वागत करू छी। आपन मन समस्त को मु गोटे सुंदर जगह बुले नबा चाहू छी जहा कि यह कटक रे लुकायत अवस्था रे अछि जहा जे आपन माने जानि पड़ना छी ए जगह ती को जगह बोली आपन गेस भी करि पड़ना छी। देखो तो ए जगह रे गोटे सुंदर ମାନେ ଖାଦ୍ୟର ଗୋଟେ ସମାରୋହ ଅଛି ସୃଷ୍ଟି ହେଉଛି ଯାହାକି ଆପଣଙ୍କୁ ବହୁତ ଖୁସି। ଏହା ଦେଖି ଆପଣମାନେ ଭାବୁଥିବେ କେଉଁ ଜାଗା ବୋଲି ଆପଣମାନେ ଆପଣମାନଙ୍କର ମନରେ ଉଙ୍କି ମାରୁଥିବ କେଉଁ ଜାଗା ବୋଲି ଜାଣି ଯାଇଥିବେ କିନ୍ତୁ ଜାଣିପାରୁନଥିବେ। ଏହା ହେଉଛି ଦୋଳମୁଣ୍ଡେଇର ନିକଟସ୍ଥ ଏକ ଖାଇବା ବୋଲି ଦେଖନ୍ତୁ। ଏଠାରେ ସମସ୍ତ ପ୍ରକାର ମାନେ ଆପଣଙ୍କର କଟକର ଦହିବରାଠାରୁ ଆରମ୍ଭ କରି ନିଜ ଭାଇ ଆପଣଙ୍କର ଗୁପଚୁପ ଏବଂ ସମସ୍ତ ଆଇସ୍କ୍ରିମ୍ ଏବଂ ସମସ୍ତ ଫାଷ୍ଟଫୁଡ଼୍ ଖାଦ୍ୟ ଏଥିରେ ଉପଲବ୍ଧ। ଆପଣମାନେ ଏହା ଦେଖୁଥିବେ କି ଏ ବଜାରଟା କେତେ ଜୋରରେ ସରଗରମ ଧରୁଅଛି ଯାହାକି ଆପଣମାନେ ବିଶ୍ୱାସ ବି କରିପାରୁନଥିବେ କାରଣ ଏଠାରେ ଦହି ବଜାର ଦହିବରାର ବହୁତ ଚାହିଦା ଏଠାରେ ଅଛି। ଦେଖନ୍ତୁ ଦହିବରା ପାଖରେ କେତେ ଲୋକ ଭିଡ଼ ଅଛନ୍ତି ଏବଂ ଏଠାରେ ସମସ୍ତ ଲୋକ ଖାଇବାରେ ବ୍ୟସ୍ତ କାହା କାହାର ନଜର ନାହିଁ କିନ୍ତୁ ଦେଖନ୍ତୁ ସମୟ ସନ୍ଧ୍ୟା 6:30 ଏଠାରେ ଲୋକ ଦେଖନ୍ତୁ ଏତିକି ଭଲ ଆଗକୁ ଆହୁରି ସମୟ ବାକି ଅଛି ଯେତେ ବଢ଼ି ବଢ଼ି ଯାଉଛି ଲୋକ ଏଠାରେ ସମାଗମ ହେଉଛନ୍ତି। ଏହା ଆପଣମାନଙ୍କୁ ନିଶ୍ଚୟ ମାନେ ଆକର୍ଷିତ କରୁଥିବ କି ଏଠାକୁ ଆସିକି ଦିନେ ଦିନେ ଆପଣ ଏଠାରେ କିଛି ଖାଦ୍ୟ ଖାଇବେ ଆଉ ଖାଆନ୍ତୁ ବହୁତ ବଢ଼ିଆ ଲାଗେ। ଏଇ ଜାଗାରେ ଖାଦ୍ୟ ଥରେ ନା ଥରେ କେବେ କଟକ ବୁଲି ଆସିଲେ ଆପଣ ଏଠାକୁ ପରିଦର୍ଶନ କରିବାକୁ ଆସନ୍ତୁ ଏବଂ ଏଠାରେ ଖାଦ୍ୟ ଖାଇ ଆପଣ ମନରେ ଉପଭୋଗ କରନ୍ତୁ ଏବଂ ଖୁସିରେ ଆନନ୍ଦରେ ଆପଣ ଯାଆନ୍ତୁ ଏଠାରୁ। ଆଉ ଦିନେ ନା ଦିନେ ଆପଣ ଆସିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆପଣମାନେ ମୋର ଯଦି ମୋର ଏଠାରେ ଥିବା ସମସ୍ତ ଭାଇ ଭଉଣୀ ଯେଉଁମାନେ ମୋତେ ଦେଖୁଛନ୍ତି ଏବେ ଆପଣମାନେ ଦୟାକରି ଏହାକୁ ଲାଇକ୍ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଆପଣମାନଙ୍କୁ ଅନେକ ଜିନିଷ ମୋତେ କହିବାର ଅଛି। ଦେଖନ୍ତୁ ଏଠାରେ ଥିବା ଆଇସ୍କ୍ରିମ୍ ଦେଖନ୍ତୁ ଏଠାରେ ଗୋଟେ ସେ ତିଆରି କରୁଛନ୍ତି ଗୋଟେ ସେ ଆଇସ୍କ୍ରିମ୍ ବ୍ୟବସାୟୀ ବାଲା ଗୋଟେ ତିଆରି କରୁଛନ୍ତି ଗୋଟେ ଗୋଟେ ବାଦାମ ସେକ୍ ତିଆରି କରୁଛନ୍ତି। ବାଦାମ ସେକ୍ରେ କେତେ ପ୍ରକାର ଜିନିଷ ଦେଉଛନ୍ତି ଏଠାରେ ଆପଣ ଦେଖନ୍ତୁ ଯାହାକି ଆପଣଙ୍କୁ ଦେଖିଲେ ବହୁତ ଖୁସି ଲାଗିବ ଏବଂ ଖାଇବାକୁ ଇଚ୍ଛା ହେବ। ଦେଖନ୍ତୁ ଆପଣଙ୍କର ବାଦାମ ସେକ୍ ସେ ତିଆରି କରିବେ ଏବେ ଆପଣ ଦେଖନ୍ତୁ ବାଦାମ ସେକ୍ର ଦାମ ମାତ୍ର 30 ଟଙ୍କା ଯାହାକୁ ଆପଣ 30 ଟଙ୍କାକୁ ଆଜିକାଲି ଲୋକେ 30 ଟଙ୍କାର ଭାବୁଛନ୍ତି ବହୁତ ବୋଲି କିନ୍ତୁ 30 ଟଙ୍କାର ମୂଲ୍ୟ କିଛି ନାହିଁ। ଆପଣ ସ୍ୱାଦର ଗୋଟେ ଆଇସ୍କ୍ରିମ୍ର ସ୍ୱାଦର ଗୋଟେ ଅଲଗା ପ୍ରକାର ଟେଷ୍ଟ ଅଛି ଆପଣ ଖାଇଲେ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ ସେ କିପରି ହିସାବରେ ବନାଉଛନ୍ତି ଆପଣମାନେ ଘରେ ଚାହିଁଲେ ବି ବନେଇ ପାରିବେ କିନ୍ତୁ ଏହା ମାନେ ବାହାର ଖାଦ୍ୟଠାରୁ ଘର ଖାଇବା ବହୁତ ଫରକ ହେବ। ଘରେ ଖାଇଲେ ଆପଣ ଭାବିବେ ମୁଁ ଖାଉଛି ଅଧିକା ପରିମାଣରେ ଖାଇବେ କିନ୍ତୁ ଖାଇବାର କୌଣସି ଟେଷ୍ଟି ନଥାଏ କିନ୍ତୁ ଏଠାରେ ଦେଖନ୍ତୁ ସେ କିପରି ହିସାବରେ ବନାଉଛନ୍ତି ଆପଣ ୱାଚ୍ କରନ୍ତୁ ଫିଲ୍ ୱାଚ୍ ଦେଖନ୍ତୁ କେତେ ପ୍ରକାର ସେ ଜିନିଷ ଦେଉଛନ୍ତି ଆପଣ ଦେଖନ୍ତୁ ଅନୁଧ୍ୟାନ କରୁଥାନ୍ତୁ। ଆଇସ୍କ୍ରିମ୍ ମିନିମମ୍ 5 ପ୍ରକାର ଦେଇଛନ୍ତି ଏବଂ ତାପରେ କିଛି କାଜୁ କିସମିସ୍ ଏବଂ ଲିକ୍ୱିଡ଼ର ଦେଇକି ଆପଣ ସେ ମୋତେ ଦେଉଛନ୍ତି ଯାହାକି ଏହା ଦେଖନ୍ତୁ ଖାଇକି ମୁଁ ବହୁତ ଖୁସି ଲାଗିଲା ଆଉ ବହୁତ ସୁନ୍ଦର ବି ଲାଗୁଛି ଯାହାକି ଆପଣମାନେ ଥରେ ନା ଥରେ ଏହାକୁ ଖାଆନ୍ତୁ। ଏହି ଆଇସ୍କ୍ରିମ୍ ବାଦାମ ସେକ୍ ଏହାର ନାମ ହେଉଛି ବାଦାମ ସେକ୍। ଦେଖନ୍ତୁ ଏବଂ ନିଜର ମନର ଉପଭୋଗ କରନ୍ତୁ ଖାଦ୍ୟର ଆପଣ ଦୂରରେ ଥାଇ ମଧ୍ୟ ଖାଦ୍ୟର ଉପଭୋଗ କରିପାରିବେ। ଦେଖନ୍ତୁ ଏବଂ ଏହାର କେତେ ପରିମାଣରେ ଲୋକ ଏଠାରେ ଭିଡ଼ ହେଉଛନ୍ତି ଆପଣ ଟିକିଏ ଅନୁଧ୍ୟାନ କରନ୍ତୁ ଧୀରେ ଧୀରେ ଲୋକମାନଙ୍କର ଭିଡ଼ ସରଗରମ ଦେଉଛି ଆସିବାକୁ ଜମା ଭୁଲିବେନି। ଏଠା ଏଇଟା ଦୋଳମୁଣ୍ଡେଇ ନିକଟସ୍ଥ ଏକ ଦୋଳମୁଣ୍ଡେଇରୁ ଜଷ୍ଟ କେ ତଳକୁ ଗଡ଼ାଣି ଅଛି ସେ ଗଡ଼ାଣି ଗଡ଼ି ପଡ଼ିଲେ ଆପଣ ଲୁକାୟିତ ଅବସ୍ଥାରେ ଏ ଖାଦ୍ୟର ମାନେ ପସରା ଅଛି ଯାହାକି ଏପର୍ଯ୍ୟନ୍ତ ମୁଁ ଏତେ ବର୍ଷ କଟକରେ ଗମନାଗମନ କଲାଣି ମୁଁ ଏଇ ଜାଗାରେ ଦେଖିନଥିଲି। ଆପଣମାନେ ନିଶ୍ଚୟ ଦେଖିବେ ବୋଲି ମୋର ଆଶା ଯେବେ ବି ଆପଣ ବୁଲିବାକୁ ଆସୁଛନ୍ତି କଟକ ନିଶ୍ଚୟ ଏଠାରେ ବୁଲିବାକୁ ଆସନ୍ତୁ।
ମୁଁ ଆପଣମାନଙ୍କୁ ଆଉ ଜମା ଡିଷ୍ଟର୍ବ କରିବିନି। ଆପଣମାନେ ଏଇ ପିକ୍ଚର୍ ମାଧ୍ୟମରେ ଆପଣ ଜାଣିପାରୁଥିବେ କିପରି ହିସାବରେ ଏଠାରେ ମାନେ ଭିଡ଼ ଜମୁଛି ଏବଂ ଖାଦ୍ୟର ପ୍ରସ୍ତା ଜମୁଛି। ଦେଖନ୍ତୁ ଏ ଜଣେ ହେଉଛି ଅଣ୍ଡା ବ୍ୟବସାୟୀ, ତାଙ୍କର ଅଣ୍ଡା ବିଜନେସ୍ ବହୁତ ଭଲ ଚାଲୁଛି। ସେ ଦେଖିକି ମଧ୍ୟ ବହୁତ ଖୁସି ଅଛନ୍ତି। ସେ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ କହିଲେ ଗୋଟେ ଭିଡ଼ିଓଟେ ଆପଣ ଅପଲୋଡ଼ କରନ୍ତୁ ଯାହାକି ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଏବଂ ଆଉ ଏଇଟା ଗୋଟେ ଦେଖନ୍ତୁ, ଦୋଳମୁଣ୍ଡି ଟେଷ୍ଟି ଆଣ୍ଡ ଟେଷ୍ଟି ଦହିବରା ଆଳୁଦମ ଘୁଗୁନି। ଦହିବରା ଆଳୁଦମ ଘୁଗୁନି ଆପଣ ଖାଇଲେ ହିଁ ଜାଣିବେ, ଆଉ କହିଲା ଆପଣ ଶୁଣୁଥିବେ ଆଉ ଭୁଲି ଯାଉଥିବେ। ଆପଣ ଆସି ଦିନା ଦିନେ ଏଠାରେ ଖାଇବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଏଠାକାର ଲୋକ ମାନେ କେତେ ଭିଡ଼ ଜମୁଛି। ଏଠାରେ ଦେଖନ୍ତୁ କବାବ ରୋଲ, କବାବ ରୋଲର ବି ବହୁତ ଚାହିଦା ଅଛି। ଫାଷ୍ଟଫୁଡ଼ ସେଣ୍ଟର, ପକୋଡ଼ା ସେଣ୍ଟର, ଏଠାରେ ସବୁ ଅଛି। ତନ୍ଦୁର ସେଣ୍ଟର, ଆଇସକ୍ରିମ ସେଣ୍ଟର ଆଣ୍ଡ ରୁଦ୍ର ଫାଷ୍ଟଫୁଡ଼ ଭୋଲେନାଥ ଆଇସକ୍ରିମ ସେଣ୍ଟର। ଆପଣମାନେ ଦେଖନ୍ତୁ ଏଠାରେ କେତେ ପରିମାଣରେ ଲୋକ ଏଠାରେ ଖାଲି ଖାଦ୍ୟ ଖାଇବା ପାଇଁ ହିଁ ଆସୁଛନ୍ତି, ଅନ୍ୟ ଜାଗାରେ ବୁଲିବା ପାଇଁ ଯାଆନ୍ତି କିନ୍ତୁ ଏଠାରେ ଖାଦ୍ୟ ଖାଇବା ପାଇଁ। ଚାଲନ୍ତୁ ଏବଂ ଦେଖନ୍ତୁ ଏବଂ ଲୋକମାନଙ୍କୁ ସବୁ କେଉଁ ହିସାବରେ ସେମାନେ ଖାଦ୍ୟର ମାନେ ମାନେ ଖାଦ୍ୟ ଖାଉଛନ୍ତି, ଆପଣମାନେ ଗେସ୍ କରିକି ଜାଣିପାରୁଥିବେ କେତେ ଚାହିଦା ଆର ଅଛି ବୋଲି। ଷ୍ଟିଲ୍ ଦେନ୍ ୱାଚ୍ ଇଜ୍